ଶୋଇଛି ଆପଣ ତାକୁ କେବେ ଉଠେଇବାକୁ ଚେଷ୍ଟା କରିବେନି। ଅହିନୃପ ଯଦି ରାଜା ଶୋଇଛନ୍ତି ବା ଉଚ୍ଚପଦସ୍ଥ ଅଫିସର ଶୋଇଛନ୍ତି ତାଙ୍କୁ ଉଠେଇବାକୁ ତାଙ୍କ ନିଦରେ ବ୍ୟାଘାତ ସୃଷ୍ଟି କରିବା ଚେଷ୍ଟା କରିବେନି, ସେ ବିଗିଡ଼ି ଯାଇପାରନ୍ତି। ଅହିନୃପଞ୍ଚ ଶାର୍ଦୂଳ ଯଦି ସିଂହଟିଏ ଶୋଇଛି ତାହେଲେ ତାକୁ କେବେ ଉଠେଇବାକୁ ଚେଷ୍ଟା କରିବେନି। ଆଉ କିଟିଂ, କିଟିଂ ମାନେ ବଲୁରୀ ବିରୁଡ଼ି, ଯଦି ବଲୁରୀ ବସାରେ ବଲୁରୀ ମାନେ ଶୋଇଛନ୍ତି ତାଙ୍କୁ କେବେ କାଠି ହଲେଇବେନି। ଏବଂ ବାଳକ, ଛୋଟ ଛୁଆଟା ଯଦି ଶୋଇଛି ତାକୁ କେବେ ଉଠେଇବେନି, ଉଠିଲେ ଛୁଆଟା ରାହ ଧରି କାନ୍ଦିବ। ବାଳକସ୍ତତା ପରଶ୍ୱାନ, ନିଜ କୁକୁର ନୁହଁ ପରର ଯଦି କୁକୁର ଅନ୍ୟ ଲୋକର କୁକୁରଟିଏ ଶୋଇଛି ତାକୁ କେବେ ଉଠେଇବେନି, ସେ କାମୁଡ଼ି ଦେଇପାରେ। ଗୁରୁ, ଯଦି ଗୁରୁ ଶୋଇଛନ୍ତି ତାହେଲେ ତାଙ୍କୁ କେବେ ଉଠେଇବେନି। ଯଥା କର୍ଣ୍ଣଙ୍କର ଜାନୁ ଭେଦ ହେଇଗଲା, ରକ୍ତ ଧାର ବୋହିଲା, କିନ୍ତୁ ଗୁରୁଙ୍କୁ କର୍ଣ୍ଣ ଉଠେଇ ନଥିଲେ। ଏମାନେ ଶୋଇଥିବା ଅବସ୍ଥା